ଆସନ୍ତୁ ଜାଣିବା ନବରାତ୍ରି କ'ଣ ପାଇଁ ପାଳନ କରୁଛନ୍ତି। ବହୁତ ବର୍ଷ ଆଗରୁ ରମ୍ଭାଅସୁରର ପୁଅ ମହିଷାସୁର ବ୍ରହ୍ମଦେବଙ୍କ ତପସ୍ୟା କରି ବ୍ରହ୍ମଦେବଙ୍କୁ ତପସ୍ୟାରେ ପ୍ରସନ୍ନ କରିଦେଲେ। ବ୍ରହ୍ମଦେବ କହିଲେ, ମାଗ ବରଦାନ। ମହିଷାସୁର କହିଲେ, ମୋତେ ଅମର ହେବାର ବରଦାନ ଦିଅ। ବ୍ରହ୍ମଦେବ କହିଲେ, ଅମର ହେବାର ବରଦାନ ମୁଁ ଦେଇପାରିବିନି, ତମେ ଆଉ କ'ଣ ମାଗି ନିଅନ୍ତୁ। ମନେ ମନେ ମହିଷାସୁର ଭାବିଲା, ତାପରେ ମାଗିଲା, ମୋତେ ଦେବତା, ଅସୁର କି ମନୁଷ୍ୟ କିଏ ବି ମୋତେ ମାରିପାରିବେନି। ବ୍ରହ୍ମଦେବ ତଥାସ୍ତୁ କହି ସେଠାରୁ ଅଦୃଶ୍ୟ ହୋଇଗଲେ। ବରଦାନ ପାଇ ମହିଷାସୁର ସ୍ୱର୍ଗରେ ଆକ୍ରମଣ କରିଦେଲା, ସବୁ ଦେବତାକୁ ପରାସ୍ତ କରିଦେଲା। ସବୁ ମହିଷାସୁର ଭୟରେ ତ୍ରିଦେବ ପାଖକୁ ଗଲେ। ସବୁ ଦେବତା ମିଶି ତ୍ରିଦେବ ଭାବିଲେ, ଆମର ଶକ୍ତିରେ ଗୋଟିଏ ଦେବୀକୁ ଜନ୍ମ ଦେବା। ତ୍ରିଦେବଙ୍କ ଶକ୍ତିରେ ସେଇ ସୁନ୍ଦର ଦେବୀକୁ ନାମ ଦେଲେ ଦୁର୍ଗା ବୋଲି ନାମଟି ଦେଲେ। ଦେବତାମାନେ ସବୁ ଶକ୍ତି ନିଜ ନିଜ ଶକ୍ତି ଦେଲେ ମାତା ଦୁର୍ଗାଙ୍କୁ। ମହିଷାସୁରର ନଗରୀକୁ ଗଲେ ମାତା ଦୁର୍ଗା। ମହିଷାସୁର ଖବର ପାଇ ଜାଣିଲା ଗୋଟିଏ ସୁନ୍ଦରୀ ଆସିଛି ଆମ ନଗରୀକୁ। ମହିଷାସୁର ମାତା ଦୁର୍ଗାଙ୍କ ପାଖକୁ ଗଲା। ମହିଷାସୁର କହିଲେ, ମୋତେ ବିବାହ କର। ମାତା ଦୁର୍ଗା କହିଲେ, ମୋତେ ତୁମେ ଯୁଦ୍ଧରେ ପରାସ୍ତ କରିଦେବ, ମୁଁ ତୁମକୁ ବାହା ହେବି। ମହିଷାସୁର ରାଜି ହେଇଗଲା। ମାତା ଦୁର୍ଗା ମହିଷାସୁର ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଗଲା। 9 ଦିନ ଯାଇ ଚାଲିଲା ଏ ଯୁଦ୍ଧ। ତାପରେ ମାତା ଦୁର୍ଗା ମହିଷାସୁରଙ୍କୁ ବଧ କରିଦେଲେ। ମାତାଙ୍କ 9 ରୂପର ନାମ ଜାଣିବା ଆସନ୍ତୁ। 1ରେ ମା ଶାଲିପୁତ୍ରୀ, 2ରେ ମାତା ବ୍ରହ୍ମଚାରିଣୀ, 3ରେ ମାତା ଚନ୍ଦ୍ରଘଣ୍ଟା, 4ରେ ମାତା କୁଷ୍ମଣ୍ଡା, 5ରେ ସ୍କନ୍ଦା ମାତା, 6ରେ ମାତା କତୟାନୀ, 7ରେ କାଲରାତ୍ରି, 8ରେ ମାତା ମହାଗୌରୀ, 9ରେ ମାତା ସିଦ୍ଧିଦାତ୍ରୀ। ଏ ହେଉଛି ମାତାଙ୍କ 9ଟି ରୂପର। ନବରାତ୍ରି ପାଳନର ଆଉ ଗୋଟେ କଥା ଅଛି। ରାମ ରାବଣ ମଧ୍ୟରେ ଯୁଦ୍ଧ ହେଲା, ମଧ୍ୟରେ ଯୁଦ୍ଧ ହେଲା ସମୟରେ ଭଗବାନ ରାମ ମାତା ଦୁର୍ଗାଙ୍କୁ ପ୍ରସନ୍ନ କରିବା ପାଇଁ ତପସ୍ୟା କରି ଯଜ୍ଞ କରିଥିଲେ। ସେ ଯଜ୍ଞରେ ପ୍ରସନ୍ନ ହେଇ ମାତା ବରଦାନ ଦେଇଥିଲେ, ଯୁଦ୍ଧରେ ତମେ ବିଜୟ ହେବ। 10 ଦିନରେ ଭଗବାନ ରାମ ରାବଣକୁ ପରାସ୍ତ କରିଦେଲେ ବା ବଧ କରିଦେଲେ। ସେଥିପାଇଁ ଦଶହରା ଆଜି ପାଳନ କରିଥାନ୍ତି।